ସମସ୍ତେ ମା ତାରିଣୀଙ୍କର ଭକ୍ତ। ଆଜି ଯେତେବେଳେ ଆସିଛନ୍ତି ମାଙ୍କୁ କିଏ ବା ନ ଡାକେ, କାହିଁକିନା ସେ ହେଉଛନ୍ତି ମା ଯେ ବିପଦ ଭଞ୍ଜନୀ, ସବୁ ବିପଦରୁ ଭକ୍ତକୁ ମୁକ୍ତ କରନ୍ତି। ସେଇ ମା ଆଦିଶକ୍ତି ଯୁଗେ ଯୁଗେ ଜଗତର କଲ୍ୟାଣ ପାଇଁ, ଭକତର ମଙ୍ଗଳ ପାଇଁ ଅବତରି ଆସିଥିଲେ। ସେ ସତ୍ୟ ଯୁଗରେ ମହିଂସା ମର୍ଦ୍ଦିନୀ, ସେ ତ୍ରେତୟା ଯୁଗରେ ମା ବନ ଦୁର୍ଗା, କିନ୍ତୁ ତାଙ୍କର ବାସ୍ତବ ନା ତ୍ରେତୟା ଯୁଗରୁ ଆରମ୍ଭ ହୋଇଥିଲା ମା ତାରିଣୀ। କାହିଁକିନା ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବୀର ରାମଚନ୍ଦ୍ରଙ୍କୁ ମା ବିପଦରୁ ତାରିବା କାରଣରେ ଆବିର୍ଭାବ ହୋଇଥିଲେ ବନରେ, ଦ୍ୱାପରରେ ସେ ବିଜୁଳି କରିଥିଲେ। ଆଉ ଏ କଳି ଯୁଗରେ ସେ ମହାମାୟୀ କ୍ଷମାଶୀଳା ରୂପରେ, ଯିଏ ଶାଳବଳ ମଧ୍ୟ ଘଟଗାଁ ପୀଠରେ ବିରାଜମାନ ହୋଇଛନ୍ତି, ସେଇ ମା ଜଗଜନନୀ ମା ତାରିଣୀ, ଯାହାକୁ ଦୂରରୁ ଭକ୍ତଟିଏ ଶ୍ରୀଫଳ ଯାଚିଦେଲେ ମା ତାର ବିପଦ ଦୂର କରିଥାନ୍ତି। କାହିଁକି ଶ୍ରୀଫଳ ମାଙ୍କର ପ୍ରିୟ ନା? ବଣରେ ଯେତେବେଳେ ବନବାସ ବୁଲୁଥିଲେ ସ୍ୱୟଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଅନ୍ୟ କୌଣସି ଫଳ ତ ପାଇନଥିଲେ ନା, ସେ ମାଙ୍କୁ ଅଭିଷେକ କରିବା ପାଇଁ ସେ ଗୋଟିଏ ଶ୍ରୀଫଳ ଅଭିଷେକ କରାଇଥିଲେ, ଯେଉଁଥିପାଇଁ ମୋ ମାଙ୍କର ପ୍ରିୟ ଭୋଗ ହେଉଛି ଶ୍ରୀଫଳ, ଯେଉଁ ମାଙ୍କ ପାଇଁ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ସମସ୍ତଙ୍କୁ ନିବେଦନ ଜଣାଉଛି, ସମସ୍ତେ ଟିକେ ଭକ୍ତିରେ ଦୁଇ ହାତ ଟେକିବା ମାଙ୍କ ପାଇଁ, ସମସ୍ତେ କହିବା ଜୟ ମା ତାରିଣୀ।